दुखित किंतु आमे ଏହା କହିବା ସଦାପ୍ରଭୁ ଦେଲେ ଆଉ ସଦାପ୍ରଭୁ ଦେଇ ଅଛନ୍ତି ତାଙ୍କ ନାମ ଧନ୍ୟ ହେଉ। ଏ ସୁବିଦ ଏ ଦିନମାନଙ୍କରେ ପ୍ରଭୁ ଯୋଉ ଡାକ୍ତରମାନଙ୍କ ଦ୍ୱାରା ସେ ଚିକିତ୍ସା ପାଇଲେ ସରକାରଙ୍କ ତରଫରୁ ଯାହା ସହଯୋଗ ପାଇଲେ ଆମେ ସେ ସବୁ ପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କ ପାଖରେ ହ୍ୟୁମାନ ସାଗର ପ୍ରଭୁ ସେ ଅତି ପ୍ରିୟ ଆଉ ଅତି ଗ୍ରହଣୀୟ ଥିଲେ। ଆଜି ପିଲାର ମାଟି ଗର୍ବ କରୁଛି ଆଉ ତୁମକୁ ଧନ୍ୟବାଦ ଦେଉଛି ଯେ ଏଇ ପ୍ରତିଭାକୁ ତୁମେ ଏଇ ମାଟିରୁ ଉତ୍ପନ୍ନ କଲ ପ୍ରଭୁ ଆଉ ସମୁଦାୟ ଓଡ଼ିଶାରେ ତୁମେ ସୁପରିଚିତ କଲ। ତେଣୁ ଆମେ ହେ ପ୍ରଭୁ ତୁମକୁ ଧନ୍ୟବାଦ ଦେଇ ଆସିଥିବା ସମସ୍ତ ହେ ପ୍ରଭୁ ତାଙ୍କର ଫ୍ରେଣ୍ଡ ରିଲେଟିଭ ବନ୍ଧୁ ପରିବାର ଯେତେ ବି ହେ ପ୍ରଭୁ ସମସ୍ତଙ୍କୁ ତୁମେ ହସ୍ତରେ ସମର୍ପି এই প্রার্থনা আমি যিশুଙ୍କ ନାମରେ ମାଗୁଛୁ। ବର୍ତ୍ତମାନ ଯେଉଁମାନେ ତାଙ୍କୁ ଶେଷ ଦର୍ଶନ କରିବାକୁ ଆସିଛନ୍ତି କିମ୍ବା ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି ପୁଷ୍ପଗୁଚ୍ଛ ହଉ କି ଯାହା ବି ହଉ ଆପଣମାନେ ଆସି ଦେଖିନିଅନ୍ତୁ। ଟିକେ ରାସ୍ତା ଟିକେ मेरा